ଓଡ଼ିଶା ପୋଲିସର 88ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଓଏମ୍ପି ସ୍ଥିତ 6ଷ୍ଠ ବାଟାଲିୟନ ଠାରେ ଏକ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶ ଶ୍ରୀ ସୁନୀଲ ବଂଶାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସ ବାହିନୀଙ୍କଠାରୁ ଅଭିନନ୍ଦନ ଗ୍ରହଣ କରିଥିଲେ। 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପରେ ଓଡ଼ିଶା ପୋଲିସ ବାହିନୀ ସ୍ଥାପନ କରାଯାଇଥିଲା। ଆଜି ଏହି ବାହିନୀ 88 ବର୍ଷରେ ପଦାର୍ପଣ କରିଛି। ପୋଲିସ ମହାନିର୍ଦ୍ଦେଶକ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରି ପୋଲିସ ଭାଇ ଭଉଣୀ ଓ ରାଜ୍ୟବାସୀଙ୍କୁ ସ୍ଥାପନା ଦିବସ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଲେ। ସେମାନେ ମୋର ଯେଉଁ କ୍ଷମତା ଅଛି ତାଙ୍କୁ ଅର୍ ଆମେ ବଢ଼ାଇବୁ, ତାଙ୍କୁ ଅର୍ ଦକ୍ଷତା ପ୍ରଦାନ କରିବୁ। ଅର୍ ମଡର୍ଣ୍ଣାଇଜେସନ୍ ଏମିତି ଏକ କଥା ଯେଉଁଟା କେବେ ଷ୍ଟାଟିକ୍ ନା ଥାଏ, ସବୁବେଳେ ନୂଆ ନୂଆ ଜିନିଷ ନୂଆ ନୂଆ ଟେକ୍ନୋଲୋଜି ବାହାରିଛୁ। ଅର୍ ସେଟା ପୋଲିସ ବି ମଧ୍ୟ ତାଙ୍କୁ ଆଡପ୍ଟ କରୁଛି, ଆମେ ସେୟା କରୁଛୁ। ଓଡ଼ିଶାବାସୀଙ୍କର ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଆହ୍ୱାନ କରିବା ସହ ସମସ୍ତଙ୍କୁ ଉତ୍କଳ ଦିବସ ଅବସରରେ ଆନ୍ତରିକତା ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଶେଷରେ ଡିଜି ଶ୍ରୀ ବଂଶାଲ ଉଲ୍ଲେଖନୀୟ ସେବା ପାଇଁ କେତେକ ପୋଲିସ ଅଧିକାରୀଙ୍କୁ ପୁରସ୍କୃତ ସହିତ କପ୍ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ପ୍ୟାରେଡ୍ ପଡ଼ିଆରେ 88ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ପୋଲିସ ରେଞ୍ଜର ଆଇଜି ହିମାଂଶୁ ଲାଲ ପୋଲିସ ପତାକା ଉତ୍ତୋଳନ କରି ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ କର୍ମଚାରୀମାନେ ନିରପେକ୍ଷ ଭାବେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ସହ ଉପରିସ୍ଥ ଅଧିକାରୀମାନଙ୍କ ନିର୍ଦ୍ଦେଶକୁ ଅବିଳମ୍ବେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ବୃଦ୍ଧ, ନିଃସହାୟ, ଶାରୀରିକ ଅକ୍ଷମ, ଦିବ୍ୟାଙ୍ଗ ଶିଶୁମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ଲାଗି ପରାମର୍ଶ ଦେଇଛନ୍ତି। ପୋଲିସ ବାହିନୀ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଗତ 1 ବର୍ଷ ମଧ୍ୟରେ ଉତ୍ତମ ସେବା ପ୍ରଦାନ କରିଥିବା ସାଇବର ଥାନାର ଏଏସ୍ଆଇ କନେଷ୍ଟବଲ, ଟ୍ରାଫିକ୍ କନେଷ୍ଟବଲମାନଙ୍କୁ ମାନପତ୍ର ଓ ନଗଦ ପୁରସ୍କାର ରାଶି ପ୍ରଦାନ କରି ଏସ୍ପି ସାଗରିକା ନାଥ ସମ୍ମାନିତ କରିଥିଲେ। କଟକରୁ ସନ୍ଦୀପ ପାଣିଙ୍କ ସହିତ ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି। Mancheshwar International School. Admission open from Play Group to Standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity-based school. Contact 700-820-7812.